ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ସାବିତ୍ରୀ ପାଇଁ ସଜବାଜ ହେଇଯାଇଛି, ଆଉ ଏବେ ଯାଉଛି ପୂଜା କରି ଆସିବି। ଏଇଟା ଗୋଟେ ନୂଆ ଥିଲା କଟନ୍ ଶାଢ଼ୀଟା ପିନ୍ଧି ଦେଇଛି, ଦେଖନ୍ତୁ ନୂଆ କଟନ୍ ଶାଢ଼ୀଟା ପିନ୍ଧି ଦେଇଛି। ତାପରେ ଯୋଉ ମୁଁ ଦେଖଉଥିଲି ଆପଣମାନଙ୍କୁ, ସେଇ ଶାଢ଼ୀଟା ପୂଜା କରିବା ପାଇଁ ନେଇଛି। ସେଇଟା ପୂଜା କରି ଆସିଲେ ପିନ୍ଧିବି, ତାପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ପିନ୍ଧେ ତ ଆପଣମାନଙ୍କୁ ଦେଖେଇଦେବି, ନହେଲେ ଟିକେ ପକେଇକି ପ୍ରତିଦେବକୁ ମୁଣ୍ଡିଆ ମାରିଦେବି। ଆଉ ଗରମରେ ପିନ୍ଧିବା ପାଇଁ ଜମା ଇଚ୍ଛା ହୁଏନି, ସେମିତି ମୋଟା ଟିକେ ଅଛି ନା ଶାଢ଼ୀଟା, ସେଥିପାଇଁ ସିଲ୍କ ଶାଢ଼ୀଟା ତ ସେଥିପାଇଁ ବେଶୀ ଗରମ ହବ। ଆଉ ଦେଖିବି, ପିନ୍ଧିବି ଯଦି ତ ଦେଖେଇଦେବି କେମିତି ଦେଖାଯାଉଛି କ'ଣ କରୁଛି। ଆଉ ଦେଖନ୍ତୁ, ମୁଁ ସାବିତ୍ରୀ ଏମିତି ଟିକେ ସଜବାଜ ହେଇଯାଇଛି, ବେଶୀ ମେକଅପ୍ ହେଇନି, ସେମିତି ଯେମିତି ନର୍ମାଲି ଘରେ ମେକଅପ୍ ହୁଏ ସେମିତି ମେକଅପ୍ ହେଇଛି। ଟିକେ ଖାଲି ଲିପଷ୍ଟିକ୍ଟା ଲଗେଇ ଦେଇଛି, ଆଉ କିଛି ଅଧିକା ନାହିଁ, କିଛି ବି ଅଧିକା ନାହିଁ, ଯେମିତି ସବୁଦିନ ନର୍ମାଲ ସେମିତି ସବୁଦିନ। ଆଉ ଚେନ୍ଟା ଟିକେ ଲଗେଇ ଦେଇଛି, କାନର ଟିକେ ଚେଞ୍ଜ କରିଦେଇଛି, ଆଉ କିଛି ନାହିଁ। ଆଉ ଚୁଡ଼ି ଟିକେ ପିନ୍ଧି ଦେଇଛି, ଚୁଡ଼ି ଟିକେ କମ୍ ପିନ୍ଧେ, ଆଜି ଟିକେ ବେଶୀ ପିନ୍ଧି ଦେଇଛି। ଆଉ ରିଙ୍ଗ କେତେଟା କାଢିକି ପିନ୍ଧି ଦେଇଛି, ଆଉ ମୁଁ ତ ସବୁଦିନ ଦୁଇଟା ରିଙ୍ଗ ପିନ୍ଧେ, ଆଉ ଆଜି ଦୁଇଟା କାଢିକି ପିନ୍ଧି ଦେଇଛି। ଆଉ ଡାହାଣ ହାତରେ ଗୋଟେ, ଏପଟେ ଗୋଟେ, ବାହାତରେ ଗୋଟେ ପିନ୍ଧି ଦେଇଛି କାଢିକି, ନହେଲେ ସବୁଦିନ ତ ରିଙ୍ଗ ପିନ୍ଧେ, ଆପଣମାନେ ଦେଖୁଥିବେ ଟିକେ। ଆଉ ଚୁଡ଼ି ଅଳ୍ପ ପିନ୍ଧେ, ଚୁଡ଼ି ପିନ୍ଧି ଦେଇଛି। ଆଉ ନିଶ୍ଚିତ କହିବି କେମିତି କ'ଣ ମୁଁ ଦେଖାଯାଉଛି, ପକ୍କା ଜଣେଇବି କମେଣ୍ଟ ସେକ୍ସନ୍। ଆଉ ଭୋଗ ବି ସଜାଡ଼ି ସାରିଲିଣି, ଆଉ ପୂଜା ବି ସରିଗଲାଣି, ଆଉ ସବୁ ସରିଗଲାଣି। ଚାଲନ୍ତୁ ଭୋଗ ଦେଖେଇ ଦଉଛି କେମିତି କ'ଣ ସଜାଡ଼ି ନେଇଛି। ଦେଖନ୍ତୁ, ଏଠି ମୁଁ ପୂଜା ପାଇଁ ସବୁ ସଜାଡ଼ି ଦେଇଛି, ଆଉ ପୂଜା ପାଇଁ ଏମିତି ଭୋଗ ସଜାଡ଼ି ଦେଇଛି ସବୁ, ତଳେ ଫୁଲ ରଖିଦେଇଛି। ଆଉ ଏଠି ମୁଗ ଗୁଡ଼ ରଖିଦେଇଛି ଗୋଟେ ଗିନାରେ, ତରଭୁଜ ଆମ୍ବ ସବୁ ରଖିଦେଇଛି ମିଶେଇକି। ଆଉ ଏଠି ମୁଁ ଶାଢ଼ୀ ଦେଖନ୍ତୁ ଦେଖିଦେଉଛି, ଶାଢ଼ୀ ବି ଏଠି ମୁଁ ନେଇଯାଉଛି। ଏଠି ଗୋଟେ ପଲିଥିନ୍ ବ୍ୟାଗ୍ କରିଦେଇଛି, ତା ଭିତରେ ଦୁଇଟା ଶାଢ଼ୀ ବୋଉର ମୋର ପୁରେଇ ଦେଇଛି, ଆଉ ସିନ୍ଦୁର ଅଳତା ସବୁ ସେ ଜରି ଭିତରେ ରଖିଦେଇଛି। ଆଉ ଏଠି ଦେଖନ୍ତୁ ଭୋଗ ବି ପୁରା ରେଡ଼ି ହେଇଗଲାଣି, ଆଉ ଭୁଲି ଯାଇଥିଲି ଆପେଲ ଆଉ ଏ ଯେଉଁ କ'ଣ ସେଟା ଲିଚୁ, ତାକୁ ପୁଣି ପଛରେ ମନେ ପଡ଼ିଲା, ଧୋଇକିନା ରଖିଦେଲି। ଆଉ ଏନା ସରିଗଲା ମୋର ସବୁ ଭୋଗ ରେଡ଼ି ହେଇଗଲା। ତାପରେ ଏଠି ଶାଢ଼ୀ ବି ଆଉ ଥରେ ଚେକ୍ କରିନେଉଛି କ'ଣ ଭୁଲି ଯାଇଥିବି, ଆଉ ସ୍ତ୍ରୀ ଲୋକମାନଙ୍କର ଜାଣିଥିବେ ଭୁଲିବା କଥା, ଆଉ ଦେଖିନେଉଛି ନା ସବୁ ନେଇଯାଇଛି ମନେ ଅଛି। ଆଉ ପୂଜା କରିକି ଆସିଲା ପରେ ହଜବେଣ୍ଡକୁ ମୁଣ୍ଡିଆ ମାରିସାରିଲି, ଆଉ ତାଙ୍କ ସବୁ କରିସାରିଲା ପରେ ମୁଁ ଏଠି ରୋଷେଇବାସ ବି ସବୁ ସରିଗଲାଣି, ଆଉ ଖିଚୁଡ଼ି ଭାତ ଡାଲମା କରିଛି। କରିସାରିଲା ପରେ ଆମର ଭୋଗ ଏଠି ମୁଁ ପ୍ରସ୍ତୁତ କରିନେବି, ଭୋଗ ଯେଉଁ କରିକି ଆଣିଥିଲି ତାକୁ ମୁଁ କାଟିଦେଇଛି। ଆଉ ଆମେ ଖାଇବା ପାଇଁ, ବୋଉର ମୋର ଖାଇବା ପାଇଁ ଏଠି ମୁଗ ଚକଟା କରିନେବି, ଆଉ ମୁଗ ଚକଟା କେମିତି ମୁଁ କ'ଣ କରେ ସେଇ ରେସିପିଟା ଆପଣମାନଙ୍କ ସହ ସେୟାର କରିଦେଉଛି, ଦେଖନ୍ତୁ। ଆଉ ମୁଗକୁ ଏଠି ମୁଁ ଭଲ ଭାବରେ 2-3 ଥର ଧୋଇକି ନେଇଯାଇଛି, ଆଉ ତାପରେ ଛାଣିକି ଭଲକି ନେଇଯାଇଛି। ତାପରେ ଆପେଲ ପାଇଁ ଯେଉଁ ପୂଜା କରିଥିଲି, ଆପେଲ ଛୋଟ ଛୋଟ କାଟିଦେଇଛି, କଦଳୀ 2 ନେଇଯାଇଛି, ଆଉ ନଡ଼ିଆ ବହୁତ ସାରା ନେଇଛି, କୁରା ନଡ଼ିଆ, ଆଉ ଗୁଡ଼ ନେଇଛି, କାକୁଡ଼ି ନେଇଯାଇଛି, ଆଉ ପିଜୁଳି ବି ଭୋଗ କରିଥିଲି ତ ଥିଲା, ତାକୁ ବି ଛୋଟ ଛୋଟ କାଟିକି ନେଇଯାଇଛି, ଦେଖନ୍ତୁ। କଦଳୀ 2 ପକେଇଦେଲି, ନଡ଼ିଆ ପକେଇଲା ପରେ କଦଳୀ ପକେଇଦେଲି, ତାପରେ ଏଠି ଗୁଡ଼କୁ ମୁଁ ପକେଇଦେଲି, ତାପରେ ପିଜୁଳିକୁ ଛୋଟ ଛୋଟ କାଟିଥିଲି ତାକୁ ପକେଇ ଦେଇଛି, ତାପରେ କାକୁଡ଼ି, ତାପରେ ମୁଁ ଆପେଲ ପକେଇଦେଲି ଦେଖନ୍ତୁ ଏଠି, ତାପରେ ମୁଁ ଚକଟି ନେଉଛି ସବୁ ଗୁଡ଼ାକୁ ଭଲ ଭାବରେ। ଆଉ ଏଇଟା ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗେ, ଆଉ ହେଲ୍ଦି ବି ଥାଏ। ଆଉ ମୁଁ ଶାଗୁ ଚକଟା ବି ଭାବୁଥିଲି କରିବି, କିନ୍ତୁ ମୁଗ ଚକଟା ଯେହେତୁ କଲି ଆଉ ଶାଗୁ ଚକଟା କଲିନି, ସେଥିପାଇଁ ଆଉ ମୁଗ ଚକଟା ରେସିପିଟା ଆପଣଙ୍କ ସହ ସେୟାର କରିଦେଲି। ମୁଁ ଏମିତି ମୁଗ ଚକଟେ, ଆପଣମାନେ କେମିତି କ'ଣ ଚକଟନ୍ତି କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ଲାଷ୍ଟରେ ମୁଁ ଏମିତି ନଡ଼ିଆ ଟିକେ ଦେଇଦେଲି, ଆଉ ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ, ମୁଁ କିନ୍ତୁ କ୍ଷୀର ଦେଇନି। ଆଉ ଏଠି ଦେଖନ୍ତୁ ଝିଅ ପାଇଁ ଏଠି ଡାଲମା ଆଉ ଖିଚୁଡ଼ି ବାଢ଼ି ଦେଲିନି, ତାକୁ ଦେଇଦେବି, ଆଉ ତାପରେ ବୋଉର ମୋର ମୁଗ ଚକଟା ନେଇକି ଖାଇଦେବୁ। ବାପାଙ୍କ ପାଇଁ ରୁଟି କରିଥିଲି, ବାପା ଖିଚୁଡ଼ି ଖାଇବେନି। ଏଠି ଦେଖନ୍ତୁ କିଛି ରାସନ ମଗେଇଥିଲି, ଆଉ ଏଇଟା ଇଭିନିଂ ସମୟରେ, ଆଉ ଇଭିନିଂରେ ଆସିଲା ଜିଓ ମାର୍ଟରୁ। ଆଉ ଏଠି ଝିଅ ଚେକ୍ କରିକରି ସବୁ କାଢ଼ି ଦେଉଛି, ଆଉ ଯାହା ଯାହା ଏକ୍ସଟ୍ରା ଜିନିଷ ଥିଲା ମୋର ମଗେଇବାର, କାହିଁକିନା ଜିଓ ମାର୍ଟ କିଛି ଦିନ ହେଲା ଦେଉନଥିଲା, ଆଉ ଆମର ପିନ୍କୋଡ଼୍ରେ ନଥିଲା ଆଭେଲେବୁଲ, ସେଥିପାଇଁ ଏବେ ମୁଁ ମଗେଇ ଦେଇଛି ଆଉ ଆସିଯାଇଛି ଦେଖନ୍ତୁ। ଆଉ ବେସନ, ଆଉ 2 ରିଫାଇନ୍ ତେଲ ମଗେଇ ନେଇଛି, ମଷ୍ଟାର୍ଡ଼ ଅଏଲ୍ ଗୋଟେ ମଗେଇଥିଲି, ଆଉ ବନଭିଟା ଝିଅର,
ଆଉ ପିଜ୍ଜା ସସ୍, ଭିନେଗାର, ମଇଦା, ବିରିୟାନୀ ଚାଉଳ ଆଉ ଜୁସ୍ ଗୋଟେ ମଗାଇଥିଲି ଝିଅର, ଆଉ ଏମିତି ସବୁ ଜିନିଷ ମଗାଇଛି। ଆଉ ଝିଅକୁ କହିଲି କାଢ଼ିଦେ, ଆଉ ଯେଉଁ ଆଜି ତ ସାବିତ୍ରୀ ଓଷା କରିକି ମୁଣ୍ଡ ପ୍ରବଳ ବିନ୍ଧୁଛି, ଆଉ ମୋର ଓଷା କଲେ କାହିଁକି ମୁଣ୍ଡ ପ୍ରବଳ ବିନ୍ଧା ବିନ୍ଧି ହେଉଛି, ଆଉ ଭଲ ଲାଗୁନି ଦେହ ଜମା, ଆଉ ସେଥିପାଇଁ ମୁଁ ଆଉ କାଢ଼ୁନି, ତାକୁ ହିଁ କାଢ଼ିବା ପାଇଁ କହିଲି, ସେ କାଢ଼ି ଦେଉଛି। ଆଉ ଦେଖନ୍ତୁ ସେଥିରେ ବୁଟ ଡାଲି କିଛି ମଗାଇ ଦେଇଛି, କିଛି ମାନେ ଗୋଟେ କେଜି ମଗାଇ ଦେଇଛି, ହରଡ଼ ଡାଲି 2 କେଜି ମଗାଇ ଦେଇଛି। ଆଉ ଦେଖନ୍ତୁ ଏଇଟା ବଢ଼ିଆ ହରଡ଼ ଡାଲିଟା, ବହୁତ ଭଲ କ୍ୱାଲିଟିର, ଆଉ ମୋତେ ତ ଭଲ ଲାଗେ, ମୁଁ ଏଇଟା ହିଁ ଆଣେ। ଆଉ ଦେଖନ୍ତୁ ପକେଟ୍ ବାଲା ଆଣିଲେ, ବର୍ଷା ଦିନ ଆସିଲାଣି, ବହୁତ ଭଲ। ଆଉ ଏମିତି ଆଣିଲେ ଟିକେ ମୋତେ ତ ଭଲ ଲାଗେନି, ଯେମିତି ପୋକ ଟିକେ ଲାଗିଲା ଭଳିଆ ଲାଗେ, ନହେଲେ ଏମିତି ବହୁତ ଭଲ ପକେଟ୍ ବାଲା ସବୁ ଜିନିଷ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ଆଉ ଝିଅ ଏଠି ମୁଁ କହିଲି କାଉଣ୍ଟ କରିନେ, ଆଉ ଲିଷ୍ଟ ମିଶାଇ ଦେ କ'ଣ ସବୁ ପ୍ରଡ଼କ୍ଟ ଆସିଛି କି ନାହିଁ, ସେ ତା'ର ଚେକ୍ କରିନେଲା। ଆଉ ଚେକ୍ କରିବା ଚେକ୍ କରିକି ରଖିବାଟା ବହୁତ ଭଲ, ଆଉ ମୁଁ ସବୁବେଳେ ଚେକ୍ କରିକି କେମିତି ରଖେ, ଆଉ ତାକୁ ସବୁ ସାନିଟାଇଜ୍ କରିକି ଝିଅ ସବୁ କାଢ଼ିଛି। ଆଉ ମୋର ଏଇ ଛୋଟ ବ୍ଲଗ୍ଟେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ବାଏ।